ସେତେବେଳେ ଗଞ୍ଜାମର ପାଖାପାଖି 5ରୁ 7ଟି ବ୍ଲକ ବୁଲିକି ଗ୍ରାଉଣ୍ଡ ଜିରୋର ଷ୍ଟୋରି ଆଣିଥିଲେ, ସେତେବେଳେ ସବୁ ଜମି ଫାଟି ଆଁ କରିଛି, ଅର୍ଥାତ୍ ମରୁଡ଼ିର ପଦଧ୍ୱନି। ଏବଂ ବିଶେଷ କରିକି ପ୍ରଶାସନିକ ଅଧିକାରୀମାନେ ହୁଅନ୍ତୁ, ଯନ୍ତ୍ରୀମାନେ ହୁଅନ୍ତୁ, କୃଷି ବିଭାଗ କରୁଛି କ'ଣ, କାହିଁକି ଗ୍ରାଉଣ୍ଡ ଜିରୋକୁ ଯାଇକି ରିଏଲିଟି ଚେକ୍ କରୁନି, ତାକୁ ନେଇକି ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଉ ଆଜିର ଏ ଯେଉଁ ଚିତ୍ର, ପାତ୍ରପୁର ବ୍ଲକର ଚାଷୀମାନେ ସିଧାସଳଖ ଗାଈ ଏବଂ ମଇଁଷିକୁ ତାଙ୍କ ସେମାନଙ୍କର ଜମିରେ ଛାଡ଼ିଛନ୍ତି, ଏଇଥିପାଇଁ ଯେ ସେମାନେ କୌଣସି ଧାନ ଅମଳ କରିପାରିବେ ନାହିଁ। ଆଉ ଯାହାକୁ ନେଇକି ସେମାନେ ଯେଉଁ ବିହନ ବି ବୁଣିଥିଲେ, ସେ ବିହନ ମଧ୍ୟ ଯେଉଁଭଳି ଭାବରେ ଭରଣା ପୋଷଣ କରିପାରିବେ ନାହିଁ। ଆମ ସହିତ ଯେଉଁ ଚାଷୀ ନେତା ଅଛନ୍ତି, ଆମେ ପ୍ରତିକ୍ରିୟା ନେବା, ସୀମାଞ୍ଚଳ ବାବୁ ଅଛନ୍ତି, ଆଜ୍ଞା ଆଲୋଚନାକୁ ସ୍ୱାଗତ କରୁଛି। ଚାଷୀଙ୍କ ଚାଷୀମାନଙ୍କ ପାଇଁ ଆପଣ ବାରମ୍ବାର ସଂଘର୍ଷ କରୁଛନ୍ତି, ବାରମ୍ବାର ଜିଲ୍ଲା ପ୍ରଶାସନ ପାଖକୁ ଯାଉଛନ୍ତି, ଗ୍ରାଉଣ୍ଡର ସ୍ଥିତି ବର୍ତ୍ତମାନ ସମୟରେ କ'ଣ ଅଛି ଗଞ୍ଜାମ? ଗ୍ରାଉଣ୍ଡର ସ୍ଥିତି ଅତି ଖରାପ କହିବାକୁ ଗଲେ ସବୁଯାକ ବ୍ଲକରେ, ଜିଲ୍ଲାର ପାଖାପାଖି 18-19ଟା ବ୍ଲକରେ ବ୍ଲକର ଧାନ ଚାଷର ଅବସ୍ଥା ଅତି ଖରାପ, ଆଉ ସବୁଆଡ଼େ ପ୍ରାୟ ମରୁଡ଼ି ହୋଇସାରିଲାଣି। ଆଉ ସେ ଦୃଷ୍ଟିରୁ ଚାଷୀମାନେ ଏ ବର୍ଷଙ୍କର ଧାନ ଅମଳ କରିପାରିବେ ନାହିଁ, ବର୍ଷଙ୍କର ସେମାନଙ୍କର ଖାଦ୍ୟ ପଳେଇଲା। ଆମେ ବାରମ୍ବାର ଦାବି କରୁଛୁ ସରକାରଙ୍କ ପାଖରେ ଯେ ଆପଣମାନେ ଜଳସେଚନକୁ ଗୁରୁତ୍ୱ ଦିଅନ୍ତୁ। ଆପଣ ଦେଖନ୍ତୁ, ଦେଶ ସ୍ୱାଧୀନ ହେବା ପରେ ମଧ୍ୟ କୌଣସି ସରକାର ଜଳସେଚନକୁ ଗୁରୁତ୍ୱ ଦେଲାନି। ଏ ତ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ଇଏ ଗୋଟେ ଗଞ୍ଜାମ ଜିଲ୍ଲା, ଇଏ ଗୋଟେ ଲୋକସଂଖ୍ୟା ବିଶିଷ୍ଟ ଜିଲ୍ଲା, କିନ୍ତୁ ଏଠି ଉଠା ଜଳସେଚନ ପ୍ରକଳ୍ପ ଅଛି? ଯେତିକି ବି ଆପଣ ଦେଖନ୍ତୁ, ଯେତିକି ବି ଥିଲା ସେତିକି ମଧ୍ୟ କାର୍ଯ୍ୟକାରୀ ମଧ୍ୟ ହେଉନି, ଯଦିଓ ଏତେ ଆପଣଙ୍କର ଲିଫ୍ଟ ଇରିଗେସନ୍ ଯେଉଁ ଅଛି ଜଳସେଚନ ପ୍ରକଳ୍ପ ଆପଣଙ୍କର, ସେଟା ଆପଣ ଏସିଡ୍ ଇରିଗେସନ୍ ଦିଏ, ଆପଣଙ୍କର ଖରିଫରେ ହୁଏ ରବିରେ ହୁଏ, ଦୁଃଖରେ ବିଷୟ ସେ ପମ୍ପ ଗୁଡ଼ା ମଧ୍ୟ ଠିକ୍ ଭାବରେ କାର୍ଯ୍ୟକାରୀ ଗାଈ ଗୋରୁ କ'ଣ ପାଇଁ ଛାଡ଼ିବା ପାଇଁ? ଯେହେତୁ ବାଧ୍ୟ ହେଇକି ଯେହେତୁ ଯଦି ସେମାନେ ଗାଈ ଗୋରୁ ଯଦି ନ ଛାଡ଼ିବେ କ'ଣ ହେବ? ଯଦି ଗଛ ଥିବ ଆପଣଙ୍କର, ପୁଣି ଆଉଥରେ କାଟିବା ପାଇଁ ସେମାନେ ଆଉଥରେ ଚାଷୀମାନେ ଖର୍ଚ୍ଚ କରିବେ ପଇସା, ଯାହା ତ ଗଲା, ବିହନ ଗଲା, ନଗଦୀ ଖର୍ଚ୍ଚ ଗଲା, ସାର ଗଲା, ପରିଶ୍ରମ ଗଲା, ବର୍ଷକର ଖାଦ୍ୟ ପଳେଇଲା। ଗଞ୍ଜାମ ଜିଲ୍ଲାର ମୁଖ୍ୟ ଖାଦ୍ୟ ହେଉଛି ଆପଣଙ୍କର ଧାନ ଫସଲ, ମୁଖ୍ୟ ଫସଲ ହେଉଛି ସେ ଫସଲ, ସେମାନେ କଲେ ବର୍ଷ ସାରା ତାଙ୍କର ଦାବି କରୁଛନ୍ତି, ସେ କୃଷି ଅଧିକାରୀ ହୁଅନ୍ତୁ, ଯନ୍ତ୍ରୀମାନେ ହୁଅନ୍ତୁ, ସବୁ କ'ଣ କହୁଛନ୍ତି? ଦେଖନ୍ତୁ, ସେମାନେ ବର୍ତ୍ତମାନ କହୁଛନ୍ତି ଯେ, ଦେଖନ୍ତୁ ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛନ୍ତି, କ୍ରପ୍ କଟିଂ ପରେ ଯାହା ହେବ, ଆମେ ଯାଇକି ଏବେ 6 ତାରିଖରେ ଜିଲ୍ଲା ଆମର ଚାଷୀମାନେ ଯାଇକି ଜିଲ୍ଲାପାଳଙ୍କୁ ଘଟିଲେ, ଆଜ୍ଞା ଯାହା ହେବ କ୍ରପ୍ କଟିଂ ପରେ ହେବ, କ୍ରପ୍ କଟିଂ କେବେ ହେବ? ଡିସେମ୍ବର ହେବ, ସେତେବେଳକୁ ଆଉ ଧାନ ଆଉ ନଥିବ, ସେତେବେଳକୁ ଆପଣଙ୍କର ଆଉ କିଛି ନଥିବ, କ୍ରପ୍ କଟିଂ ତୁମେ କାହାକୁ ନେଇ କରିବ? ତେଣୁ ଏବେ ବର୍ତ୍ତମାନ ଆମେ ଦାବି କରୁଛୁ ଯେ ଏବେ ତୁରନ୍ତ ଆପଣ ଜିଲ୍ଲା ପ୍ରଶାସନ, ତାଙ୍କର ଅଛି ଆପଣଙ୍କର କୃଷି ବିଭାଗ, ରାଜସ୍ୱ ବିଭାଗ, ଷ୍ଟାଟିଷ୍ଟିକାଲ ବିଭାଗ, ସବୁ ବିଭାଗ ଏକାଠି ହେଇକିରି ଯାଇକି ତୁରନ୍ତ ଆପଣମାନଙ୍କର କ'ଣ ଆଲୋଚନା କରିଛନ୍ତି ଯେ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇବେ ନା ଆଉ କ'ଣ? ନିଶ୍ଚୟ ଆମେ ଯଦି ସରକାର ଯଦି ଆପଣଙ୍କର ମରୁଡ଼ି ଘୋଷଣା କରିକି ଯଦି ସବୁ ପ୍ରକାର ସହାୟତା ଯଦି ନ ଦିଅନ୍ତି, ବାଧ୍ୟ ହେଇକିରି ଆମେ ରାଜରାସ୍ତା ଓହ୍ଲାଇବୁ, ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ, ଯେହେତୁ ଚାଷୀଙ୍କର ବର୍ଷଙ୍କର ଖାଦ୍ୟ ବର୍ଷ ଖାଦ୍ୟ ପଳେଇଲା। ଗଞ୍ଜାମରେ କେତେ ଚାଷୀ? ଚାଷୀ ଗଞ୍ଜାମରେ 55 ଚାଷ ସଂଖ୍ୟା ହେଉଛନ୍ତି 7 ଲକ୍ଷ କୃଷି ଆପଣଙ୍କର ଭାଗ ଚାଷୀ ଚାଷୀ ଆନ୍ଦୋଳନ, ହଁ ଆପଣଙ୍କର ଭାଗ ଚାଷୀ ହେଉଛନ୍ତି 2.5 ଲକ୍ଷ, ଆଉ ପ୍ରକୃତରେ ଆମେ ଯେଉଁମାନେ ଅଛନ୍ତି ଚାଷୀ, ଯେଉଁମାନଙ୍କର ଜମି ଆଡ଼ି ଚାଷୀ, ସେମାନେ 5 ଲକ୍ଷ, ତେଣୁ 7ରୁ 8 ଲକ୍ଷ ଚାଷୀ ଆପଣଙ୍କର ଗଞ୍ଜାମ ଜିଲ୍ଲାରେ ଅଛନ୍ତି। ଯେଉଁମାନଙ୍କର ସ୍ଥିତି ହେଇଥିଲା ଯେ ଗାଈ ଗୋରୁକୁ ଛାଡ଼ିଦେବା ଜମିରେ, ଦେଖନ୍ତୁ ଆଗରୁ ମଧ୍ୟ ହେଇଥିଲା, 10 ବର୍ଷ ହେଇଥିଲା, ଆଗରୁ ମଧ୍ୟ 10 ବର୍ଷ ହେଇଥିଲା, ଆମେ ବାରମ୍ବାର ଦାବି କରୁଛୁ ଯେ ଯଦି ଜଳସେଚନକୁ ଆପଣ ଗୁରୁତ୍ୱ ଦିଅନ୍ତୁ। ହେଲେ ମଧ୍ୟ ଏବେ କିଛି ଚାଷୀ ରେକର୍ଡ କରିଛନ୍ତି, ସେମାନେ ସିଧାସଳଖ ପ୍ରତିକ୍ରିୟା ରଖୁଛନ୍ତି ଯେ ଏମିତି ଗୋଟିଏ ଗାଁର ନୁହଁ, ବିଭିନ୍ନ ପଞ୍ଚାୟତରେ ଏମିତି ଯେଉଁଭଳି ଭାବରେ ଗାଈ ମଇଁଷି ଚରିବେ, ଗାଈ ମଇଁଷି ଖାଇବେ, ଆଉ ସେଇଠୁ ଧାନ ଉତ୍ପାଦନ କରାଯାଇପାରିବ ନାହିଁ। ଆଜ୍ଞା ଶେଷ ପ୍ରତିକ୍ରିୟାଟି ନେବି, ଯେହେତୁ ଆପଣ ପୁରା ଲିଡ଼୍ କରୁଛନ୍ତି ଗଞ୍ଜାମର ଲକ୍ଷ ଲକ୍ଷ ଚାଷୀଙ୍କୁ ନେଇକି, ବର୍ତ୍ତମାନ ଆପଣମାନଙ୍କର ଆଭିମୁଖ୍ୟଟା କ'ଣ ରହିବ? ଜିଲ୍ଲା ପ୍ରଶାସନକୁ କେମିତି ଚାଷୀଙ୍କ ପାଖକୁ ନେଇକି ଯିବେ? ବାଧ୍ୟକରି ଯେହେତୁ ଆମେ ଅଲରେଡ଼ି ଜିଲ୍ଲା ପ୍ରଶାସନକୁ ଆମେ ଆମର ଦାୟୀପତ୍ର ଦେଇଛୁ, ଜଣାଇସାରିଛୁ ଯେ ତୁରନ୍ତ ଆପଣମାନେ ମରୁଡ଼ି ଘୋଷଣା କରନ୍ତୁ, ଚାଷୀ ଯେମାନେ ଯେମିତି ଥଇଥାନ ହେବେ ସେଥିପାଇଁ ବିଭିନ୍ନ ପ୍ରକାର କୃଷି ଋଣରୁ ଛାଡ଼ କରିବେ ଏବଂ କ୍ଷତିପୂରଣ ଦେବେ, ଇନ୍ସୁରାନ୍ସ ଦେବେ, ତା ସହ ସେମାନେ ବିଳମ୍ବ କରନ୍ତି, ଯଦି ସେମାନେ ବିଳମ୍ବ କରନ୍ତି ବାଧ୍ୟ ହେଇକରି ଆମେମାନେ ଚାଷୀମାନେ ରାଜରାସ୍ତାକୁ ଆସିବେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବେ। ଚାଷୀ ଆସିବେ ପାଖାପାଖି ଅତି କମରେ 10,000, ଆମେ ଠିକ୍ କରୁଛୁ 10,000 ଚାଷୀ ଯେମିତିରେ ଆସିବେ ଆନ୍ଦୋଳନ ଦରକାର ପଡ଼ା ପ୍ରସ୍ତୁତ, ହଁ ହଁ ସେଥିପାଇଁ ଅଲରେଡ଼ି ସବୁ ବ୍ଲକରେ ପ୍ରସ୍ତୁତି ସଭା ହେଲାଣି, ଆନ୍ଦୋଳନ କରିବା ପାଇଁ ଚାଷୀମାନେ ପ୍ରସ୍ତୁତ ହେଲେଣି, ଆଉ ଯେମିତି ଭବିଷ୍ୟତରେ ଚାଷୀମାନେ କେମିତି ଥଇଥାନ ହୋଇପାରିବେ ରବି ଫସଲ ପାଇଁ ସହଜ ହେବେ। ମନ୍ଦାକିନ ଇଏ ହେଉଛି କଥା ଯେ ପାଖାପାଖି 1000 ଚାଷୀ ଆଗକୁ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେବେ, ଜିଲ୍ଲା କୃଷି ବିଭାଗ ଦ୍ୱାରସ୍ଥ ହେବେ, ଏବଂ ଜିଲ୍ଲା କୃଷି ଅଧିକାରୀମାନେ କେମିତି ଚାଷ ଜମିକୁ ଯାଇପାରିବେ ସେଥିପ୍ରତି ମଧ୍ୟ ଦୃଷ୍ଟି ଦେଉଛନ୍ତି ବିଭିନ୍ନ ଚାଷୀ ସଂଗଠନ, ଆଗକୁ ମଧ୍ୟ ଆନ୍ଦୋଳନ ତେଜିପାରେ, କାହିଁକିନା ଚାଷୀ ସଂଗଠନ ଏଠି ସ୍ଥାଣୁ ଏବଂ ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ବାରମ୍ବାର ଆସୁଛି ଯେ ସେମାନେ ବିଳମ୍ବରେ ଯିବେ।
ବିଳମ୍ବରେ ଯେତେବେଳେ ଯିବେ ସେତେବେଳେ ଆଉ ଧାନ ଚାଷ ଜମିରେ ନଥିବ। ଏଇଭଳି ସ୍ଥିତି ଗଞ୍ଜାମ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।